ଆଜି ଢେଙ୍କାନାଳ ଜିଲ୍ଲା ଗଅଁରିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପିସି କାରବାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାକୁ ମୋଦୀ ସରକାର ରାଜ୍ୟରେ ବିକାଶ ପାଇଁ ଲକ୍ଷାଧିକ କୋଟି ଟଙ୍କା ମଞ୍ଜୁର କରିଥିଲେ ବି ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ଢେଙ୍କାନାଳ। ଆଜି ମନ୍ଦାର ପଞ୍ଚାୟତ ବିଷୟରେ ଘେରାଉ କରିଥିଲେ, କ'ଣ କହିବେ? ଦେଖନ୍ତୁ, ଖାଲି ମନ୍ଦାର ପଞ୍ଚାୟତ ନୁହେଁ, ଆମର ଢେଙ୍କାନାଳ ଜିଲ୍ଲାର ବିକାଶ ସବୁ ପଞ୍ଚାୟତ ଗୁଡ଼ାକ ଆମେ ଘେରାଉ କରିବୁ। ଆମେ ଅଲରେଡ଼ି 15-20 ପଞ୍ଚାୟତ ଘେରାଉ କରିସାରିଲୁଣି। ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଏଇ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ୟାକୁ ଲୋକଲୋଚନକୁ ଆଣିବା। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେରଫେର ଚାଲିଛି, ଆପଣଙ୍କର ଏନ୍ଆର୍ଜିଏସ୍ କାମରେ ମଧ୍ୟ ଦୁର୍ନୀତି ଚାଲିଛି, ଆପଣଙ୍କର ଭତ୍ତାରେ ମଧ୍ୟ ଦୁର୍ନୀତି ଚାଲିଛି। ଏ ଯେଉଁ 50 ଲକ୍ଷ ଟଙ୍କା ବର୍ତ୍ତମାନ ଆସିଛି, ହାତ ଚିଠାରେ ଦେଇଛନ୍ତି ବିଧାୟକ ମହୋଦୟ, ତାହେଲେ ସେଥିରୁ କେତେ ପରସେଣ୍ଟ ଯିବ, 80% କି 90% ବାଟମାରଣା ହେବ, ଏଇଟା ସନ୍ଦେହ ନାହିଁ। ତେଣୁ ସବୁ ଦୁର୍ନୀତି ପୁରା ବ୍ୟାପକ ଭାବରେ ଚାଲିଛି। 5T ସ୍କୁଲ ଯେଉଁ ଆସିଲା, କେବଳ ରଙ୍ଗ ଲଗାଇ ଦେଇକରି ପୁରୁଣା ସ୍କୁଲମାନଙ୍କରେ ବିଲ୍ କରି ଉଠାଇଦେଲେ 70-80 ଲକ୍ଷ ଟଙ୍କା ନେଇଗଲେ। ତେଣୁ ଏ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ତେଣୁ ୟାକୁ ଆଉ ପୁରା ବିରୋଧ କରାଯାଉଛି। ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ, ଇଏ ପଞ୍ଚାୟତ ବିରୁଦ୍ଧରେ, ଯଦିଓ ଏଠି ଆମେ ପଞ୍ଚାୟତରେ କରୁଛୁ, ଇଏ ଟୋଟାଲ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ। ଇଏ ପାଣ୍ଡିଆନ ଯେଉଁ ପ୍ରକାର ଶାସନ ଏଠି ଚଳେଇଛନ୍ତି, ପୁରା MLA ମାନଙ୍କୁ କ୍ରୀତଦାସ କରି ରଖିଛନ୍ତି, ମନ୍ତ୍ରୀମାନଙ୍କୁ କ୍ରୀତଦାସ କରି ରଖିଛନ୍ତି, ନିଜେ ହେଲିକପ୍ଟରରେ ବୁଲୁଛନ୍ତି ଏବଂ ନିଜେ ବହୁତ ବଡ଼ ନେତା ହିସାବରେ ନିଜକୁ ଏଠି ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଓଡ଼ିଆ ଲୋକଟିଏ ଓଡ଼ିଶାରେ ଶାସନ କରୁ। ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲା। ଭାରତୀୟ ଜନତା ପାର୍ଟି ତରଫରୁ କ'ଣ ତା ଉଦ୍ଦେଶ୍ୟ ଥିଲା ଆଗାମୀ ଦିନରେ ରଣନୀତି କରିବାକୁ? ଏଥିପାଇଁ ପଞ୍ଚାୟତ ଘେରାଉ ସାରା ଓଡ଼ିଶାରେ ଚାଲିଛି କି ବାରମ୍ବାର ନିରୀହ ଲୋକଙ୍କ ଉପରେ ଯେଉଁ ଦାଉ ସାଜୁଛି 23 ବର୍ଷର ସରକାର, ଏଠି ଆବାସ ଯୋଜନାରେ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ପଟ୍ଟାରେ ଦୁର୍ନୀତି, NRGSରେ ଦୁର୍ନୀତି ଯେଉଁଭଳି ଚାଲିଛି, ତା ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ସାରା ଜିଲ୍ଲାରେ ଚାଲିଛି ଏଭଳି ଆନ୍ଦୋଳନ ପଞ୍ଚାୟତରେ। ଏବଂ 5T ଯେଉଁ ମନମୁଖୀ ଶାସନ, ମନ ଇଚ୍ଛା ପ୍ରୋଜେକ୍ଟ, ଏଠି ପଲିସଭା ନାହିଁ, ଗ୍ରାମସଭା ନାହିଁ, କିଛି ନାହିଁ, କିନ୍ତୁ 5T ଜଣେ ତେଲେଙ୍ଗା ଶାସନ ମିଶନ ଶକ୍ତି ଲେଡ଼ିଜ୍ମାନଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ଦେବାକୁ କହି ବିନା ଇଣ୍ଟରେଷ୍ଟରେ ବର୍ତ୍ତମାନ ତାଙ୍କର 100,000 ଟଙ୍କା ଇଣ୍ଟରେଷ୍ଟ, କାହାର 70,000, କାହାର 80,000 ଏଭଳି ଇଣ୍ଟରେଷ୍ଟ ଅଛି, ତାହେଲେ କ'ଣ ଆପଣ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି? ତା ପୂର୍ବରେ ଆଜି ଏ ଲଢ଼େଇ ନ୍ୟାଯ୍ୟ ଦାବି ପର୍ଯ୍ୟନ୍ତ ଚାଲିବ। ଗଅଁରିଆ ମଣ୍ଡଳ ସଭାପତି ଲଳିତ କୁମାର ଦାସଙ୍କ ସଭାପତିତ୍ୱରେ ମନ୍ଦାର ଗ୍ରାମ ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିରେ ବିଜେପିର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ଏବଂ ଅନ୍ୟାନ୍ୟ ବିଜେପିର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଗଅଁରିଆ ଆରକ୍ଷୀ ବାହିନୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।